श्रोता बंधु नमस्कार, मु डॉक्टर शिशिर दास रेडियो सुरग्र अध्यक्ष आपण मानंकु स्वागत करुछि एक अभिनव कार्यक्रम को। विगत पांच वर्ष मध्यरे रेडियो सुरभि शिक्षा कृषि ठारु आरंभ करी जीविका पर्यंत विभिन्न कार्यक्रम परिवेषण करि आसुछि। आदि ठारु सेहिपरि शिक्षा दीक्षा कार्यक्रम अंतर्गत एक नुआ शिक्षा दिगंत उन्मोचन हेउछि, जहार ना चालंतु जानिबा इतिहास बा लेट्स नो हिस्ट्री। एही कार्यक्रम द्वारा ओडिशार महाविद्यालय पढ़ुथिबा छात्र छात्री एवं विभिन्न प्रतियोगितामूलक परीक्षा देउथिबा प्रार्थी माने विशेष उपकृत हेबे। रेडियो सुरभिर एही अभिनव कार्यक्रम सारा भारतवर्षरे प्रथम बोली अभिहित करा जाई पारे। एही ऐतिहासिक कार्यक्रमर समस्त प्रश्नोत्तर प्रस्तुत करिचंती इतिहास विभागर प्रोफेसर कामाक्षी प्रसाद दास और सहयोग करिचंती श्रीमती नीलिमा दास। आसंतु सुनिबा इतिहास। नमस्कार, कोरापुट सरकारी महाविद्यालयर इतिहास विभागीय मुख्य तथा जातीय दृष्टिबाधित संघ ओडिशा शाखार अवैतनिक इनक्लूसिव शिक्षा निर्देशक प्रोफेसर कामाक्षी प्रसाद दास महोदयंकर लेट्स नो हिस्ट्री माध्यमरे छात्रछात्री मानंक पाई झरी आसीथिबा सीबीसीएस पाठ्यखसड़ा संबलित संक्षिप्त प्रश्नोत्तर कार्यक्रम उपस्थापनारे मु नीलिमा दास आपण मानंकु स्वागत करुछि। आज आम शुणिबा परवर्ती वैदिक युग संपर्करे। ग्राम्य सभ्यतार स्पंदन सभ्यतार विकाश क्षेत्ररे सर्वदा ग्रहणीय। ଏହି ସ୍ପନ୍ଦନକୁ ସଯତ୍ନରେ ଅନୁଭବ କରି ଆର୍ଯ୍ୟମାନଙ୍କର ଭାରତ ଆଗମନ ପରେ ସେମାନେ ସଭ୍ୟତାର ପ୍ରତିଷ୍ଠା ପାଇଁ ଯେଉଁ ଅୟମାରମ୍ଭ କରିଥିଲେ, ସେହି ଗ୍ରାମ୍ୟ ସଭ୍ୟତାର ଅଭ୍ୟୁଦୟ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ ଏକ, ଋକ୍ ବୈଦିକ ଯୁଗରେ ଜନ ଶବ୍ଦର ଅର୍ଥ କ'ଣ? ଉତ୍ତର, ଜନ ସମୁଦାୟ ବା ଗୋଷ୍ଠୀ। ପ୍ରଶ୍ନ ଦୁଇ, ଜନପଦର ସୃଷ୍ଟି କେଉଁ ଯୁଗରେ ହୋଇଥିଲା? ଉତ୍ତର, ପରବର୍ତ୍ତୀ ବୈଦିକ ଯୁଗରେ। ପ୍ରଶ୍ନ ତିନି, ଜନପଦର ଅର୍ଥ କ'ଣ? ଉତ୍ତର, ଜନପଦର ଅର୍ଥ ଯେକୌଣସି ସମ୍ପ୍ରଦାୟ ବା ଗୋଷ୍ଠୀଗୁଡ଼ିକ ବସବାସ କରୁଥିବା ଅଞ୍ଚଳ। ପ୍ରଶ୍ନ ଚାରି, କେଉଁ ଯୁଗର ଗ୍ରନ୍ଥଗୁଡ଼ିକରେ ପ୍ରଥମେ ରାଷ୍ଟ୍ର ଶବ୍ଦ ବ୍ୟବହାର କରାଯାଇଥିଲା? ଉତ୍ତର, ପରବର୍ତ୍ତୀ ବୈଦିକ ଯୁଗର ଗ୍ରନ୍ଥଗୁଡ଼ିକରେ। ପ୍ରଶ୍ନ ପାଞ୍ଚ, ପରବର୍ତ୍ତୀ ବୈଦିକ ଯୁଗରେ ରାଷ୍ଟ୍ର ଶବ୍ଦ ବ୍ୟବହାରରେ କେଉଁ ଅସଙ୍ଗତି ଦେଖାଦେଇଥିଲା? ଉତ୍ତର, ପରବର୍ତ୍ତୀ ବୈଦିକ ଯୁଗରେ ରାଷ୍ଟ୍ର ଶବ୍ଦର ବ୍ୟବହାରରେ ଏହା ଠିକ୍ ରୂପେ ଚିହ୍ନିତ ହୋଇଥିବା ସାମ୍ରାଜ୍ୟକୁ ସୂଚିତ ହୋଇନଥିଲା। ପ୍ରଶ୍ନ ଛଅ, ପରବର୍ତ୍ତୀ ବୈଦିକ ଯୁଗରେ କୁରୁବଂଶର ବିକାଶ କିଭଳି ହୋଇଥିଲା ବୋଲି ଜଣାଯାଏ? ଉତ୍ତର, କୁରୁବଂଶ ବିକାଶ ଦୁଇଟି ବୃହତ୍ ଏବଂ ମହତ୍ତ୍ୱପୂର୍ଣ୍ଣ ସମ୍ପ୍ରଦାୟର ମିଳନରେ ହୋଇଥିଲା ବୋଲି ଜଣାଯାଏ। ପ୍ରଶ୍ନ ସାତ, ଭରତ ଓ ପୁରୁବଂଶ କେଉଁ କେଉଁ ଅଞ୍ଚଳଗୁଡ଼ିକରେ ଅଧିକାର ସାବ୍ୟସ୍ତ କରିଥିବା କଥା ବୈଦିକ ଗ୍ରନ୍ଥରୁ ଜଣାଯାଏ? ଉତ୍ତର, ଉପର ଗଙ୍ଗା ଯମୁନା ଦୋଆବ ଅଞ୍ଚଳରେ। ପ୍ରଶ୍ନ ଆଠ, ପରବର୍ତ୍ତୀ ବୈଦିକ ଯୁଗରେ ପାଞ୍ଚାଳମାନେ ଦୋଆବର କେଉଁ ଅଞ୍ଚଳକୁ ଅଧିକାର କରିଥିବା କଥା ବୈଦିକ ଗ୍ରନ୍ଥରେ ବର୍ଣ୍ଣନା ରହିଛି? ଉତ୍ତର, ଦୋଆବର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଅଧିକାର କରିଥିବା କଥା ବୈଦିକ ଗ୍ରନ୍ଥରେ ବର୍ଣ୍ଣନା ରହିଛି। ପ୍ରଶ୍ନ ନଅ, ପରବର୍ତ୍ତୀ ବୈଦିକ ଯୁଗରେ ପାଞ୍ଚାଳ ଦେଶ କହିଲେ କ'ଣ ବୁଝ? ଉତ୍ତର, ଦୋଆବର ମଧ୍ୟବର୍ତ୍ତୀ ଅଞ୍ଚଳକୁ ବୁଝାଏ। ପ୍ରଶ୍ନ ଦଶ, କୁରୁ ଓ ପାଞ୍ଚାଳ ବଂଶ ଏକତ୍ରିତ ହେବା ପରେ ସେମାନେ କେଉଁ ଅଞ୍ଚଳରେ ସାମ୍ରାଜ୍ୟ ବିସ୍ତାର କରିଥିଲେ? ଉତ୍ତର,
ଗଙ୍ଗା ଯମୁନା ଓ ଦୁଆବର ଉପର ଏବଂ କେନ୍ଦ୍ରାଞ୍ଚଳ ସୀମାନ୍ତ ଯାଏଁ। ପ୍ରଶ୍ନ ଏଗାର, କେଉଁ ସମୟ ବେଳକୁ ଭାରତରେ ଜନପଦ ଗଢ଼ି ଉଠିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ। ପ୍ରଶ୍ନ ବାର, ଭାରତରେ ଜନପଦ ଗୁଡ଼ିକ କିଭଳି ଗଢ଼ି ଉଠିଥିଲା? ଉତ୍ତର, ଭାରତରେ ଜନପଦ ଗୁଡ଼ିକ ଜନ ଏବଂ ଜନର ଆଧିପତ୍ୟ ପ୍ରତିଷ୍ଠିତ ଅଞ୍ଚଳ ଗୁଡ଼ିକ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠିତ ହୋଇ ଗଢ଼ି ଉଠିଲା। ପ୍ରଶ୍ନ ତେର, ରାଜନ ଶବ୍ଦର ଅର୍ଥ କ'ଣ ଥିଲା? ଉତ୍ତର, ରାଜନ ଶବ୍ଦର ଅର୍ଥ ସମ୍ପ୍ରଦାୟର ମୁଖ୍ୟ ବା ରାଜ୍ୟର ମୁଖ୍ୟ। ପ୍ରଶ୍ନ ଚଉଦ, ପରବର୍ତ୍ତୀ ବୈଦିକ ଯୁଗରେ ରାଜନମାନଙ୍କର ମୌଳିକ କାର୍ଯ୍ୟ କ'ଣ ଥିଲା? ଉତ୍ତର, ପରବର୍ତ୍ତୀ ବୈଦିକ ଯୁଗରେ ରାଜନମାନଙ୍କର ମୌଳିକ କାର୍ଯ୍ୟ ଥିଲା ଅନ୍ୟ ସମ୍ପ୍ରଦାୟର ଗୋଧନକୁ ଜବରଦଖଲ କରିବା ଓ ନିଜ ସମ୍ପ୍ରଦାୟକୁ ସାମାଜିକ, ରାଜନୈତିକ ତଥା ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ପ୍ରଶ୍ନ ପନ୍ଦର, ଆଧୁନିକ ଯୁଗରେ କ୍ଷତ୍ରିୟ ପରିଚୟ ବହନ କରିଥିବା ବ୍ୟକ୍ତିମାନଙ୍କର ଋଗ୍ ବୈଦିକ ଯୁଗରେ ପରିଚୟ କ'ଣ ଥିଲା? ଉତ୍ତର, ରାଜନ୍ୟ ବଂଶର ପରିଚୟ ଥିଲା। ପ୍ରଶ୍ନ ଷୋହଳ, କ୍ଷତ୍ରିୟ ଶବ୍ଦର ଅର୍ଥ କ'ଣ? ଉତ୍ତର, କ୍ଷେତ୍ର ଅଧିକାରୀ ବା ଶାସନାଧୀନ ଅଞ୍ଚଳର ମୁଖ୍ୟ। ପ୍ରଶ୍ନ ସତର, କ୍ଷତ୍ରିୟମାନଙ୍କର ମୂଳ ଭିତ୍ତି କ'ଣ ଥିଲା? ଉତ୍ତର, କ୍ଷତ୍ରିୟମାନଙ୍କର ମୂଳ ଭିତ୍ତି ଥିଲା ନିଜ ସମ୍ପ୍ରଦାୟ, ସମ୍ପ୍ରଦାୟ ନିର୍ଭର କରୁଥିବା ଜନ ତଥା ବସତି ସ୍ଥାପନ କରିଥିବା ଅଞ୍ଚଳର ସୁରକ୍ଷାକର୍ତ୍ତା। ପ୍ରଶ୍ନ ଅଠର, ବୈଶ୍ୟମାନେ ପରବର୍ତ୍ତୀ ବୈଦିକ ଯୁଗରେ କେଉଁ କାର୍ଯ୍ୟରେ ନିୟୋଜିତ ଥିଲେ? ଉତ୍ତର, ବାଣିଜ୍ୟ ଓ ସାମାଜିକ ଉନ୍ନତି କାର୍ଯ୍ୟରେ। ପ୍ରଶ୍ନ ଉଣେଇଶ, ପରବର୍ତ୍ତୀ ବୈଦିକ ଯୁଗର ଦୁଇଟି ରାଜଦେୟ କ'ଣ ଥିଲା? ଉତ୍ତର, ବଳି ଓ ଭାଗ ଥିଲା। ପ୍ରଶ୍ନ କୋଡ଼ିଏ, ପରବର୍ତ୍ତୀ ବୈଦିକ ଯୁଗ ପୂର୍ବରୁ ବଳି ଓ ଭାଗ କାହିଁକି ପ୍ରଦାନ କରାଯାଉଥିଲା? ଉତ୍ତର, ଇଚ୍ଛାକୃତ ଉପହାର ଭାବେ। ଆଜି ପାଇଁ ଏତିକି, ପୁଣି ଆସିବି ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।